ନମସ୍କାର। ଆଜି ଆମେ ରାମନବମୀର ରଙ୍ଗାରଙ୍ଗ ସାଂସ୍କୃତିକ ଦିଗ ଉପରେ କଥା ହେବା। ଆସନ୍ତୁ, ଏହି ପବିତ୍ର ପର୍ବର ମୂଳ କ'ଣ, କେମିତି ଏହାକୁ ଭିନ୍ନ ଭିନ୍ନ ଜାଗାରେ ପାଳନ କରାଯାଏ ଆଉ ଏହାର ପ୍ରକୃତ ଅର୍ଥ କ'ଣ, ସେ ସବୁକୁ ଟିକେ ଭଲ ଭାବରେ ବୁଝିବା। ତେବେ ରାମନବମୀ କ'ଣ? ସିଧା କଥା ହେଲା, ଏହା ଚୈତ୍ର ମାସର ଶୁକ୍ଳପକ୍ଷର ନବମ ଦିନ, ଯେଉଁଦିନ ଭଗବାନ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ବାସ୍, ଏହି ଗୋଟିଏ କଥା ହିଁ ଏହି ପୂରା ପର୍ବର ମୂଳଦୁଆ। କିନ୍ତୁ ଏ ପର୍ବ ପାଳନ ପଛରେ ଗୋଟେ ବହୁତ ସୁନ୍ଦର କାହାଣୀ ଅଛି। ଆଉ ଏହାର ଆରମ୍ଭ, ଜାଣିଛନ୍ତି, ଜଣେ ରାଜାଙ୍କର ଗଭୀର ପ୍ରାର୍ଥନାରୁ ହିଁ ହୋଇଥିଲା। କାହାଣୀଟା ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର। ବହୁତ ବର୍ଷ ହେଲା ତାଙ୍କର କୌଣସି ସନ୍ତାନ ନଥିଲେ। ସେଥିପାଇଁ ସେ ପୁତ୍ରକାମେଷ୍ଟି ଯଜ୍ଞ କଲେ। ଆଉ ସେ ଯଜ୍ଞର ଅଗ୍ନିକୁଣ୍ଡରୁ ଜଣେ ଦିବ୍ୟ ପୁରୁଷ ବାହାରିଲେ, ହାତରେ ଏକ ପବିତ୍ର ପ୍ରସାଦ ପାତ୍ର ଧରି। ରାଜା ଦଶରଥ ସେହି ପ୍ରସାଦକୁ ନିଜର ତିନି ରାଣୀଙ୍କୁ ବାଣ୍ଟିଦେଲେ। ଆଉ ତାପରେ ହିଁ ତାଙ୍କର ଚାରି ପୁତ୍ର ରାମ, ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଜନ୍ମ ହୋଇଥିଲେ। ହଁ, ତ ଏଇଟା ତ ଥିଲା ପୌରାଣିକ କଥା। କିନ୍ତୁ ଆଜିର ଦିନରେ ଆମ ଦେଶରେ ଏହି ଦିନଟିକୁ କେମିତି ପାଳନ କରାଯାଏ, ସାରା ଭାରତରେ ଏହାର ରୂପ କେମିତି ଭିନ୍ନ ଭିନ୍ନ ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ଭାରତରେ କିଛି ଜାଗା ଅଛି ଯେଉଁଠି ରାମନବମୀର ଉତ୍ସବ ପୁରା ଜମିଯାଏ, ବିଶେଷ କରି ସେହି ସ୍ଥାନଗୁଡ଼ିକ ଯାହା ରାମାୟଣ ସହ ଜଡ଼ିତ, ଯେମିତିକି ଉତ୍ତରପ୍ରଦେଶର ଅଯୋଧ୍ୟା, ତାମିଲନାଡୁର ରାମେଶ୍ୱରମ୍, ତେଲେଙ୍ଗାନାର ଭଦ୍ରାଚଲମ୍ ଆଉ ବିହାରର ସୀତାମାଢ଼ି। ଆଉ ମଜା କଥା ହେଉଛି, ପ୍ରତ୍ୟେକ ଅଞ୍ଚଳରେ ଏହାର ପାଳନ ଶୈଳୀ ଅଲଗା। ଯଦି ଆମେ କର୍ଣ୍ଣାଟକକୁ ଦେଖିବା, ସେଠି ରାମନବମୀ ଅବସରରେ ପୁରା ମାସେ ଧରି ଶାସ୍ତ୍ରୀୟ ସଙ୍ଗୀତର ଆସର ଜମେ। ବଡ଼ ବଡ଼ କର୍ଣ୍ଣାଟକୀ ଓ ହିନ୍ଦୁସ୍ତାନୀ କଳାକାରମାନେ ସେଠି ଆସନ୍ତି। ଆଉ ଆମ ଓଡ଼ିଶାରେ, ଏଠି ଜଗନ୍ନାଥ ମନ୍ଦିରରେ ଏହି ଦିନଠାରୁ ଆରମ୍ଭ ହୋଇଯାଏ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ପ୍ରସ୍ତୁତି। ଆଉ କର୍ଣ୍ଣାଟକରେ ଗୋଟେ ବହୁତ ଭଲ ପରମ୍ପରା ଦେଖିବାକୁ ମିଳେ। ସେଠାରେ ସ୍ଥାନୀୟ ସଂଗଠନମାନେ ଲୋକଙ୍କୁ ପାନକା ବାଣ୍ଟନ୍ତି। ଏଟା କ'ଣ ଜାଣନ୍ତି? ଗୁଡ଼ରେ ତିଆରି ଗୋଟେ ବଢ଼ିଆ ମିଠା ସରବତ। ଏହା ପର୍ବର ମିଠାସକୁ ଆହୁରି ଦୁଇଗୁଣ କରିଦିଏ। କେବଳ ଏତିକି ନୁହେଁ, ରାମଙ୍କ କାହାଣୀ ଆଜି ବି ଲୋକଙ୍କ ମଧ୍ୟରେ ଜୀବନ୍ତ ଅଛି। ତେବେ କେମିତି? କିଛି ଖାସ୍ ପ୍ରଦର୍ଶନ, ପାଠ ଆଉ ଲୋକଙ୍କ ନିଜସ୍ୱ ଭକ୍ତି ମାଧ୍ୟମରେ। ଆସନ୍ତୁ ଦେଖିବା। ଏଥିମଧ୍ୟରୁ ସବୁଠୁ ପ୍ରମୁଖ ହେଉଛି ରାମଲୀଳା। ଆପଣମାନେ ନିଶ୍ଚୟ ଦେଖିଥିବେ ବା ଶୁଣିଥିବେ। ଏହା ଏକ ପ୍ରକାର ଖୋଲା ମଞ୍ଚ ନାଟକ, ଯେଉଁଠି ଗୀତ, ନାଚ ଆଉ ଅଭିନୟ ମାଧ୍ୟମରେ ପୂରା ରାମାୟଣ କାହାଣୀକୁ ଦେଖାଯାଏ। ଆଉ ଅଧିକାଂଶ ସମୟରେ ଏହାର ଆଧାର ଥାଏ ତୁଳସୀଦାସଙ୍କ ରାମଚରିତ ମାନସ। ଖାଲି ରାମଲୀଳା ନୁହେଁ, ଲୋକମାନେ ଆହୁରି ଅନେକ ଉପାୟରେ ନିଜର ଭକ୍ତି ଜଣାନ୍ତି। କିଏ ପୂରା ରାମାୟଣ ଗ୍ରନ୍ଥ ପାଠ କରେ, ତ କିଏ ସମସ୍ତେ ମିଶି ରାମଚରିତ ମାନସ ପାଠ କରନ୍ତି। ଆଉ କିଛି ଲୋକ, ଯେମିତିକି ଇସ୍କନର ଭକ୍ତମାନେ, ଏହି ଦିନ ପୂରା ଦିନ ଉପବାସ ମଧ୍ୟ ରଖନ୍ତି। ଆଚ୍ଛା, ଏବେ ଆସନ୍ତୁ ଏକଦମ ବର୍ତ୍ତମାନ ସମୟକୁ ଫେରିଆସିବା। ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ କହିବି, ଯାହା ଏଇ ନିକଟରେ, ମାନେ 17 ଏପ୍ରିଲ 2024ରେ ଘଟିଛି। ସେଦିନ ଥିଲା ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରର ପ୍ରଥମ ରାମନବମୀ। ଆଉ ସେଦିନ ଏକ ଅବିଶ୍ୱସନୀୟ ଦୃଶ୍ୟ ଦେଖିବାକୁ ମିଳିଲା। ଠିକ୍ ମଧ୍ୟାହ୍ନ ବେଳକୁ ସୂର୍ଯ୍ୟ ତିଳକ କରାଗଲା, ଯେଉଁଠି ସୂର୍ଯ୍ୟଙ୍କର ଗୋଟିଏ କିରଣ ସିଧା ଆସି ରାମଲାଲାଙ୍କ ମୂର୍ତ୍ତିର କପାଳରେ ପଡ଼ିଲା। ସତରେ ଏହା ଥିଲା ବିଜ୍ଞାନ ଆଉ ବିଶ୍ୱାସର ଏକ ଚମତ୍କାର ମିଳନ। ଏତେ ସବୁ ପାଳନ, ଉତ୍ସବ, ରୀତିନୀତି ଭିତରେ ଆମେ ଯେମିତି ଏହାର ପ୍ରକୃତ ଅର୍ଥକୁ ଭୁଲି ନ ଯାଉ, କାରଣ ଏହି ପର୍ବର ଏକ ଗଭୀର ଆଧ୍ୟାତ୍ମିକ ଆଉ ନୈତିକ ଦିଗ ମଧ୍ୟ ଅଛି। ଆସନ୍ତୁ ସେ ବିଷୟରେ ଟିକେ କଥା ହେବା। ଡକ୍ଟର ଯତୀନ୍ଦ୍ର ଶର୍ମା ଏ ବିଷୟରେ ବହୁତ ସୁନ୍ଦର କଥା ଯିଏ କହିଛନ୍ତି। ସେ କୁହନ୍ତି, ରାମନବମୀ ଭକ୍ତମାନଙ୍କୁ ଭଗବାନ ରାମଙ୍କ ଗୁଣଗୁଡ଼ିକ ବିଷୟରେ ଭାବିବା ପାଇଁ ପ୍ରେରଣା ଦିଏ। ଏହା ଆମକୁ ନମ୍ରତା, କରୁଣା ଆଉ ନିଜ କର୍ତ୍ତବ୍ୟ ପାଳନ କରିବାକୁ ଶିଖାଏ। ଦେଖିଲେ ତ, ଏହା କେବଳ ପୂଜା ନୁହେଁ, ବରଂ ଏକ ନୈତିକ ଜୀବନ ପାଇଁ ପ୍ରେରଣା ମଧ୍ୟ। ତେଣୁ ଶେଷରେ ଆମେ ଏତିକି କହିପାରିବା ଯେ ରାମନବମୀ କେବଳ ଗୋଟିଏ ଦିନର ପର୍ବ ନୁହେଁ। ଏହା ହେଉଛି ଆଧ୍ୟାତ୍ମିକ ଭାବେ ନିଜକୁ ପୁଣି ଥରେ ଗଢ଼ି ତୋଳିବାର ସମୟ, ଆଉ ସମାଜରେ ଯେଉଁ ନୈତିକ ମୂଲ୍ୟବୋଧ ରହିଛି, ତାକୁ ଆହୁରି ମଜବୁତ କରିବାର ଏକ ଅବସର। ଏହା ହିଁ ତ ଧର୍ମ, ମାନେ ସଠିକ୍ ପଥରେ ଚାଲିବାର ପ୍ରେରଣା। ଯିବା ପୂର୍ବରୁ ଗୋଟେ ପ୍ରଶ୍ନ ଛାଡ଼ିଦେଇ ଯାଉଛି। ଧର୍ମ ଏବଂ କର୍ତ୍ତବ୍ୟର ଏହି ଯେଉଁ ହଜାର ହଜାର ବର୍ଷର ପୁରୁଣା କାହାଣୀ, ଏଗୁଡ଼ିକ ଆଜିର ଆଧୁନିକ ସମାଜକୁ ପ୍ରକୃତିରେ କେମିତି ପ୍ରଭାବିତ କରୁଛି, ଟିକେ ଭାବିବାର କଥା ନୁହେଁ କି?